ନମସ୍କାର ଦର୍ଶକ ବନ୍ଧୁ, ଭଜନ ସମ୍ରାଟ ଭିକାରୀ ବଳଙ୍କ କଣ୍ଠରେ ଏଇ ସୁନ୍ଦର ଭଜନଟି ଶୁଣିଥିବେ ନିଶ୍ଚୟ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚୁଛି ପ୍ରଭୁ ହେ, ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ। ହଁ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବିଦୁରଙ୍କ ଜନ୍ମ ରହସ୍ୟ ଓ ସେ କ'ଣ ପାଇଁ ନୀତିବାନ ପୁରୁଷ ଥିଲେ ଏ ସମ୍ବନ୍ଧରେ ଏ ଭିଡ଼ିଓଟିରୁ। ଯମରାଜଙ୍କୁ ମୃତ୍ୟୁର ଦେବତା କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମନୁଷ୍ୟର ପ୍ରାଣ ଯିବା ପରେ ଯମଦେବ ମନୁଷ୍ୟର କର୍ମ ଅନୁସାରେ ଦଣ୍ଡ ଦେଇଥାନ୍ତି। ମୃତ୍ୟୁର ଦେବତାଙ୍କୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଏମିତି ଜଣେ ବ୍ୟକ୍ତି ଯମଦେବଙ୍କୁ ଡରି ନଥିଲେ। ଯମ ଦରବାରରେ ପହଞ୍ଚି ତାଙ୍କ ଜୀବନରେ ଘଟିଥିବା ଘଟଣା ପାଇଁ ଯମରାଜାଙ୍କୁ ଦାୟୀ କରିଥିଲେ। ଆସନ୍ତୁ ଜାଣିବା ସେହି ବ୍ୟକ୍ତିକୁ ଯିଏ ଯମରାଜାଙ୍କୁ ଅଭିଶାପ ଦେଇଥିଲେ ଏବଂ ଯମରାଜ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ। ମହାଭାରତ ସହିତ ଯୋଡ଼ି ହୋଇଥିବା ଘଟଣା। ମହାଭାରତ ଅନୁସାରେ ମାଣ୍ଡବ୍ୟ ନାମକ ଜଣେ ଋଷି ଥିଲେ। ଥରେ ସେ ତପସ୍ୟାରତ ଥିବା ସମୟରେ ଗୋଟେ ଚୋର ଦଳ ଆସି ଆଶ୍ରମରେ ଲୁଚି ଯାଇଥିଲେ। ମାଣ୍ଡବ୍ୟ ଋଷି ଘଟଣାକୁ ବୁଝିବା ପୂର୍ବରୁ ରାଜାଙ୍କର ସିପାହୀମାନେ ଆଶ୍ରମର ଚାରିପାଖରୁ ଘେରି ଯାଇଥିଲେ ଓ ଚୋରମାନଙ୍କୁ ଆଶ୍ରୟ ଦେବା ଘଟଣାରେ ରାଜା ତାଙ୍କୁ ଶୂଳିରେ ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଋଷିଙ୍କର ପ୍ରାଣ ଗଲା ନାହିଁ। ଏହାପରେ ରାଜା ଋଷିଙ୍କୁ କ୍ଷମା ମାଗି ଛାଡ଼ି ଦେଇଥିଲେ। ମାଣ୍ଡବ୍ୟ ଋଷି ଆଶ୍ରମକୁ ନ ଯାଇ ସିଧା ଯମଲୋକରେ ପହଞ୍ଚିଥିଲେ ଏବଂ ଯମରାଜଙ୍କୁ ପ୍ରଶ୍ନ କରିଥିଲେ, "ମୁଁ କେଉଁ ଭୁଲ କରିଥିଲି? ମୋତେ କ'ଣ ପାଇଁ ଦଣ୍ଡ ମିଳିଲା?" ଯମରାଜ କହିଲେ, "ଆପଣ ଯେତେବେଳେ 12 ବର୍ଷର ଥିଲେ, ଗୋଟିଏ ଝିଣ୍ଟିକାର ଦେହରେ ଛୁଞ୍ଚି ଫୁଟାଇଥିଲେ। ତେଣୁ ଆପଣଙ୍କର ସହ ଏପରି ଘଟିଲା।" ମାଣ୍ଡବ୍ୟ ଋଷି କହିଲେ, "ଗୋଟିଏ 12 ବର୍ଷର ବାଳକର ଧର୍ମ ଅଧର୍ମରେ କୌଣସି ଜ୍ଞାନ ନଥାଏ। ତମେ ଗୋଟିଏ ଛୋଟ ଅପରାଧରେ ବଡ଼ ଦଣ୍ଡ ଦେଇଛ। ତେଣୁ ତମେ ଶୂଦ୍ର ଯୋନିରେ ଗୋଟେ ଦାସୀପୁତ୍ର ଭାବରେ ଜନ୍ମ ନେବ।" ଏହାର ଫଳସ୍ୱରୂପ ମହାଭାରତ କାଳରେ କୁରୁବଂଶର ଉତ୍ତରାଧିକାରୀ କିଏ ହେବ, ସେଥିପାଇଁ ସତ୍ୟବତୀ ନିଜର ପୁତ୍ରମାନଙ୍କର ମୃତ୍ୟୁ ପରେ ବୋହୂମାନଙ୍କୁ ସନ୍ତାନ ପ୍ରାପ୍ତି କରିବା ପାଇଁ ଋଷି ବ୍ୟାସଙ୍କ ପାଖକୁ ପଠାଇଥିଲେ। ଋଷିଙ୍କର ଆଖିରେ ଏପରି ତେଜ ଥିଲା ଯେ ଗୋଟିଏ ବୋହୂର ପୁତ୍ର ଅନ୍ଧ ଧୃତରାଷ୍ଟ୍ର ଓ ଅନ୍ୟ ଗୋଟିଏ ବୋହୂର ପୁତ୍ର ରୋଗୀ ପାଣ୍ଡୁ ଜନ୍ମ ହେଲେ। ଯେତେବେଳେ ସତ୍ୟବତୀଙ୍କୁ ଏ ବିଷୟରେ ଜଣାପଡ଼ିଲା, ସେ ତାଙ୍କ ବୋହୂମାନଙ୍କର ଦାସୀକୁ ପଠାଇଥିଲେ। ଏହାପରେ ଋଷିଙ୍କ ସହିତ ସଂସର୍ଗରେ ଦାସୀ ଗର୍ଭବତୀ ହୋଇଥିଲେ ଓ ତାଙ୍କର ଗୋଟିଏ ସୁସ୍ଥ ସନ୍ତାନ ଜନ୍ମ ହୋଇଥିଲା। ସେହି ସୁସ୍ଥ ସନ୍ତାନଟି ଅନେକ ଗୁଣବାନ ଓ ବୁଦ୍ଧିମାନ ଥିଲା। ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ଯମରାଜା ମହାତ୍ମା ବିଦୁର ରୂପରେ ଜନ୍ମ ନେଇଥିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ।